ଘର ଭଡ଼ା ତା ଉପରେ ବାକି ଅଛି, ସେ ଦେଇନି କି ଘର ଛାଡ଼ୁନି। ମୋତେ ମିଛରେ ଡିମାଣ୍ଡ କରୁଛି ଯେ ମୋର 37,000 ଦେଲେ ମୁଁ ଯାଇକି ଘର ଛାଡ଼ିବି। ଝିଅ ପିଲାଟେ, ମୁଁ କୁଆଡ଼େ ଯିବି? କେଉଁଠି ରୁମ୍ ମିଳିଲେ ସିନା ଯିବି। ଆଜି ପର୍ଯ୍ୟନ୍ତ ହେଲାଣି ତୋତେ ରୁମ୍ ମିଳୁନି, ମାଡ଼ି ବସିକି ରହିଛି ଘରେ। ପୁଅ ପିଲା ବୋଲି କ'ଣ ଝିଅ ପିଲାମାନେ ଯାହା ଭାଷା ଭାଷା କହିଯିବେ, ଝିଅ ପିଲା ଆଗ ହାତ ଉଠେଇବେ, ପୁଅ ପିଲା ମାଡ଼ ଖାଇକିରି ସହିକିରି ରହିଯିବେ। ସେ ଭଉଣୀ ଯେଉଁ ଅଭିଯୋଗ କଲା, ସେ ସବୁ ସବୁ ସମ୍ପୂର୍ଣ୍ଣ ମିଛ ହେଲା। ସେ ତାକୁ 2 ମାସ ହେଲାଣି ଘର ଛାଡ଼ିବା ପାଇଁ କୁହାହେଇଛି, ସେ ଛାଡ଼ୁନି। ଓଲଟା ଆମ ଉପରେ ଡିମାଣ୍ଡ କରୁଛି। କହୁଛି କ'ଣ ନା 37,000 ଟଙ୍କା ମୁଁ ଦେଲେ ଯିବି। ଆଜ୍ଞା, ଆପଣ ଯାଇକିରି ପଚାରି ପାରିବେ, ଯେତିକ ପିଲା ରହିଛନ୍ତି ସମସ୍ତେ ରନିଂ ମନ୍ଥରେ ହିଁ ରହିଛନ୍ତି 2,000 ଲେଖା ଦେଇକରି। ତାପରେ କେହି ମୋତେ ଆଡ଼ଭାନ୍ସ ଦେଇନାହାନ୍ତି। ମୁଁ ରନିଂ ମନ୍ଥରେ ହିଁ ସମସ୍ତେ ରହିଛନ୍ତି। ସିଏ କହୁଛି କ'ଣ ନା ମୁଁ ଆଡ଼ଭାନ୍ସ ଦେଇଛି 2 ମାସର, ପୁଣି ମଝିରେ ଫୋନ୍ ପେ କରିଛି 3,000, ପୁଣି 30,000 ହ୍ୟାଣ୍ଡ କ୍ୟାସ୍ ଦେଇଛି। ଯିଏ 2,000 ସେ ଫୋନ୍ ପେ କରେ ପ୍ରତି ମାସରେ, ସେ କେମିତି କ୍ୟାସ୍ ଦେଇଦେଲା 30,000? ପ୍ରମାଣ ମୋତେ ଦେଖାଉ। ତୁ କହିଦେବୁ 30,000, ମୁଁ ତାହେଲେ କହିବି ମୁଁ ତୋତେ ଦେଇଛି 40,000 ବୋଲି। ଏମିତି ହେଇଯିବ କି? ସେ ସେ କହୁଛି ମୁଁ ଏକା ଜିଗର ତାର ଲାଗିଛି, ମୋତେ ପଇସା ଦେଲେ ମୁଁ ଛାଡ଼ିବି। ମୁଁ ତ ପଇସା ନେଇନି, ମୁଁ ତାକୁ କାହିଁକି ପଇସା ଦେବି ତାକୁ ଛାଡ଼ିବା ପାଇଁ? ଭୁବନେଶ୍ୱରରେ ଯୋଉଠି ବି ଘର ଭଡା ନିଆ ହଉଛି, ଆଜ୍ଞା, ଗୋଟେ କିମ୍ବା 2 ମାସର ଆଡଭାନ୍ସ ନେଉଛନ୍ତି, କିନ୍ତୁ ଆପଣ ବିନା ହଁ, ଆଡଭାନ୍ସ। ଗୋଟିଏ ଗୋଟିଏ ମାସର ପରା ରନିଂ ମନ୍ଥ କହିଲି। ଗୋଟିଏ ମାସର ଆଡ଼ଭାନ୍ସ ମୁଁ ନେଇକି ରଖିଛି ପିଲାଙ୍କୁ। ମାସ ପୁରିଲେ ପୁଣି ପଇସା ଦେଉଛନ୍ତି। ଆମେ ସେ ଏପ୍ରିଲ 1 2023ରୁ ରହିଛି ହେଲା, ଏପ୍ରିଲ 1 2023ରୁ ରହିଛି ଏପର୍ଯ୍ୟନ୍ତ। ଆମେ ମୁଁ ଯେତେ ଥର ତାଠୁ ପଇସା ନେଇଛି, ଫୋନ୍ପେରେ ନେଇଛି। ବର୍ତ୍ତମାନ 2 ମାସର ମୋର ଘର ଭଡ଼ା ତା ଉପରେ ବାକି ଅଛି, ସେ ଦେଇନି କି ଘର ଛାଡ଼ୁନି। ମୋତେ ମିଛରେ ଡିମାଣ୍ଡ କରୁଛି ଯେ ମୋର 37,000 ଦେଲେ ମୁଁ ଯାଇକି ଘର ଛାଡ଼ିବି। ଯେଉଁ ଚୋରି କେସ୍ କହୁଛି, ଯେତେବେଳେ ଯଦି ତୋର ଚୋରି ହେଲା, ତୁ ଆସିକି ଥାନାରେ ଏତଲା ଦେଇଥାନ୍ତୁ। କିଛି ତ କହିନି। କେଉଁଠି ଚେନ୍ ହେଲା କି ଲକେଟ୍ ହେଲା, ଓକିଲ ନୋଟିସ୍ ଯେଉଁ ଆମେ ତା ପାଖକୁ ପଠେଇଲୁ 15 ଦିନରେ ଛାଡ଼ିବା ଲାଗି, ଛାଡ଼ିଲାନି। ତାପରେ ସେ ଆମ ପାଖକୁ ନୋଟିସ୍ ପଠେଇଲା ଯେ ମୋତେ 37,000 ମୁଁ ଦେଇଛି, ମୁଁ ତ ଦେଲେ ଯିବି। କିଏ କି ସେତେବେଳେ ନୋଟିସ୍ରେ ବି ସେ ପଠେଇନି ଯେ ମୋର ଚେନ୍ ଚୋରି ହେଇଛି କି ଲକେଟ୍ ଚୋରି ହେଇଛି କି କିଛି ଇଏ ନାହିଁ। ସମ୍ପୂର୍ଣ୍ଣ ମିଛ। ତାପରେ ଆଜି ଯେଉଁ ଝଗଡ଼ା ଇଏ ହେଲା, ମୋର ପୁଅ, ଆମେ ତ ତାଲାର ଚାବି ମୁଁ ରଖିଥିଲି, ମୋ ପୁଅ ପାଖରେ ଥିଲା, ଚାବି ବନ୍ଦ କରୁଥିଲା। ସେ ଝିଅଟି ଆସିଲା, ଚାବି ମାଗିଲା, ମୋ ରୁମ୍ ବି ବାଡ଼େଇଲା। ମୁଁ ତାପରେ ଖୋଲିଲା ବେଳକୁ ମୋ ପୁଅ ରୁମ୍ ବାଡ଼େଇଥିବ କି କ'ଣ କରିଥିବ ମୁଁ ଜାଣିନି। ପୁଅ ସେଇଠୁ ବି ବାହାରିଲା, କହିଲା ଚାବି ମୋ ପାଖରେ ଅଛି। ନା 6ଟାରେ କାହିଁକି ଚାବି ଖୋଲିଲନି? ଆମେ କ'ଣ ଅପେକ୍ଷା କରିବୁ? ଆମେ ଡ୍ୟୁଟି ଯିବୁ, ଆମେ କ'ଣ ଅପେକ୍ଷା କରିବୁ? ତମେ ଏତେବେଳକୁ ଇଏ କରିବ, ଚାବି ଖୋଲି ଗଲେ କ'ଣ ଗୋଟେ ସେକେଣ୍ଡରେ ତମର ବାଳ ହେଇଯାଉଛି ଗୋଟେ ମିନିଟ୍ରେ? ଆମେ ତ କହିଲୁ ଚାବି ଖୋଲୁଛୁ ବୋଲି, ତମେ କହୁଛ ନା ନା ପାଟି ଚୁପ୍ କର, ପାଟି ଚୁପ୍ କର, ଇଏ କର, ପଦକୁ ପଦ ସେ ହେଲେ। ସେ ଝିଅ ଆଗେ ହାତ ଉଠେଇଲା। ତାପରେ ମୋ ପୁଅ ସେଇଠୁ ରାଗିକି ହାତ ଉଠେଇଲା, କହିଲା ତୁ କ'ଣ ଏମିତିକା ଭାଷା କହିବୁ ମନକୁ ମନ? ମାନେ ରାଣ୍ଡମଲି ତାଙ୍କୁ ପିଟାମରା କରନ୍ତି, ଘର ଭିତରେ ପଶି ଯାଆନ୍ତି? କେବେ ନାହିଁ, କେବେ ନାହିଁ। ମୋ ଆପଣମାନେ ଯାଇକିରି କଲୋନୀରେ ପଚାରିବେ, ସାହି ପଡ଼ିଶାରେ ମୋ ପିଲାମାନେ କେମିତି। ମୋ ପିଲାମାନେ କୌଣସି ଦିନ ତା ରୁମ୍କୁ ଯାଆନ୍ତିନି। ଆଉ ସେ ଯେଉଁ କହୁଛି ମୁଁ ଓନର ଯିବା ଆସିବା କରେ, ଆମର ସିସି କ୍ୟାମେରା ବି ଲାଗିଛି। କୌଣସି ଦିନ ମୁଁ ରାତି ଯାଇନି। କାଲି କେବଳ ରାତିରେ ଯାଇଥିଲି, ସାନ ପୁଅ ମୋର ଆସିନଥିଲା ବୋଲି 10:30ରେ। ଏମାନେ 11ଟା ରାତି ପର୍ଯ୍ୟନ୍ତ, 11ଟାରେ ବି ଆଉ ଗୋଟେ ଝିଅଟା ଆସିଲା। ମୁଁ ସେ ଯୋଉ ଉପରେ ଗୋଟେ ଝିଅକୁ ଡାକିଲା, ସେଇଠୁ କହିଲା ଗେଟ୍ ଖୋଲିବା ପାଇଁ। ମୋତେ କହିଲା ମୋତେ ଦେଇଦିଅ ଆଣ୍ଟି, ଖୋଲିବି। ମୁଁ କହିଲି ନାହିଁ, ମୁଁ ନିଜେ ଚାବି ଯାଉଛି ଖୋଲିବି ବୋଲି ମୁଁ ଖୋଲିଲି, ସେ ଆସିଲା। ହେଲା 11ଟା ପରେ ମୁଁ ବିଲକୁଲ ବାହାରକୁ ଯାଇନି। ହେଲା ମୁଁ ତ ମୋର ଘରେ ରୋଷେଇ କଲି, ଟିଭି ଦେଖିଲି, ଖାଇଲି, ପିଇଲି, ଶୋଇଲି। ମୁଁ କେବେ ସେ ଯେଉଁ ସ୍ୱାମୀ କହୁଛି କ'ଣ ବାଥରୁମ ଭିତରେ ପଶି ଯାଉଛନ୍ତି ତାଙ୍କୁ କପଡ଼ା ଖୋଲିବା ପାଇଁ? ନା ନା ନା, ସ୍ୱାମୀ କେବେ ମୋର ବାଥରୁମ୍ ଭିତରେ, ସୁଇପର ଯେଉଁ ଆସିଥିଲା, ସୁଇପର ଯେଉଁ ଆସିଥିଲା, ଲାଟ୍ରିନ୍ ଜାମ୍ ହେଲେ ସୁଇପର ଆସିବ, ସଫା କରିବ ନା ନାହିଁ? ସୁଇପର ତାର କାମ ଚାଲିଛି। ମୁଁ କହିଲି କିଏ ରହିଥା, ରୁମ୍ରେ ଅଛି, ମୁଁ କବାଟ ବାଡ଼ଉଛି ଦେଖେ। ତାପରେ ସୁଇପର ପଶିବ, ସେ ଲାଟ୍ରିନ୍ ସଫା କରିବାକୁ ଯିବ ବୋଲି। ତାପରେ ସେ ସେଇଠୁ ଇଏ କହିଲେ କି ଆଉ ତାକୁ ପଠଉନ। ମୁଁ କହିଲି ରହ, ସେମାନେ କେଉଁ ଅବସ୍ଥାରେ ଥିବେ, ସେ ତାଙ୍କର ଇଏ ହେଇସାରନ୍ତୁ, ତାପରେ ଯିବ। ସୁଇପର ତାର ସଫା କରିକି ଆସିଲା। ହେଲା ଆଉ ସେ ଯେଉଁ କହୁଛି, ଆଲିଗେସନ ଦେଉଛି ଆମ ନାଁରେ, ସେଗୁଡ଼ା ମାଉସୀ, ଆପଣଙ୍କ ଘର ହଁ, ମୁଁ ଭଡ଼ା ଦେଇଛି। ମୁଁ ନଥିବା ଅବସ୍ଥାରେ ଉପରେ ତେରିମେରି କରୁଛି। ହଁ। ଆପଣ ଚୁପ୍ ବସିଥିଲେ କେମିତି ଏତେ ଦିନ ହେଲା? 2 ବର୍ଷ ହେଇଗଲାଣି। 2 ବର୍ଷ ନୁହେଁ, ଦେଢ଼ ବର୍ଷ ହେଲାଣି। 6 ମାସ ତଳେ ମୋ ସ୍ୱାମୀକି ଆଣିକିରି ବି ଏଫଆଇଆର ଦେଇଥିଲା। କେସ୍ ଦେଇଥିବେ? ହଁ, କେସ୍ ଦେଇଥିଲେ ଏଫଆଇଆର। ସେ କମ୍ପ୍ରମାଇଜ ହେଲା, ଗଲେ। ହେଲା ମୋ ସ୍ୱାମୀ ନାଁରେ ବି ସେ ଆସିକିରି ଏଫଆଇଆର ଦେଇଥିଲା। ସେଦିନ ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖେ, ଆଉ ତୁ ରୁମ୍ ଛାଡ଼ିଦେ। ଯୋଉଠି ଅଙ୍କଲଙ୍କ ନାଁରେ ନେଇକି ଏଫଆଇଆର ଦେଲାଣି, ଏଠି ରହିବାଟା ଠିକ୍ ନୁହେଁ। ଝିଅ ପିଲାଟେ, ମୁଁ କୁଆଡ଼େ ଯିବି? କେଉଁଠି ରୁମ୍ ମିଳିଲେ ସିନା ଯିବି। ଆଜି ପର୍ଯ୍ୟନ୍ତ ହେଲାଣି ତୋତେ ରୁମ୍ ମିଳୁନି, ମାଡ଼ି ବସିକି ରହିଛି ଘରେ। କହୁଛି ଜବରଦସ୍ତ, ମୁଁ ତ ପଇସା ନେଲେ ଯାଇଯିବି। ମୁଁ ତ ଦେ ମୁଁ ନେଇନି ତାଠାରୁ, ମୁଁ ଦେବି କେମିତି ତାକୁ? ହେଲା ସେ ଆମେ ବି ଥାନାକୁ 4 ଥର ମୁଁ ଆସିକିରି ଏଫଆଇଆର୍ ଦେଲାଣି ଖାରବେଳ ନଗର ଥାନାରେ। ହେଲା, ଏମାନେ କେହି ଆଜି ବି କହୁଛନ୍ତି ମ୍ୟାଡ଼ାମ୍ ଯିବେ ଇନଭେଷ୍ଟିଗେସନ୍ କରିବେ ବୋଲି। ଏପର୍ଯ୍ୟନ୍ତ କାହାକୁ ପଠେଇ ନାହାନ୍ତି, ଇନଭେଷ୍ଟିଗେସନ୍ କରିନାହାନ୍ତି। କହିଲେ କି ଆଉ ଆପଣ ନୋଟିସ୍ ପଠେଇଛନ୍ତି, ନୋଟିସ୍ ପିରିୟଡ଼ ପୁରିଲେ ଆପଣ ନହେଲେ ଜିନିଷପତ୍ର ଖାଲି କରିକି ତାର ତାକୁ ବାହାର କରିଦେବେ। ହେଲା, 1 ତାରିଖରେ ତାର ନୋଟିସ୍ ପିରିୟଡ଼ ବି ପୁରିଲା, ସେ ରୁମରୁ ପର୍ଯ୍ୟନ୍ତ କଣ କିଛି କେବେ ଛାଡ଼ିଲେନି। ମିଳିଛି କି, ମଦ ବୋଟଲ କି କିଛି ସେମିତି? ସେଦିନ ସେ ଆପଣ ସିସି କ୍ୟାମେରାରେ ଦେଖିବେ, ସେ ଜରିରେ ପୁରେଇ ବୋତଲ ନେଇକି ଯାଉଥିଲେ, ମଦ ବୋତଲ ଆଉ ସିଗାରେଟ୍ ବି ଧୂଆଁ ଆସୁଥିଲା। ସେ ସେମାନେ ଦୁଇ ତିନି ଜଣ, ସେ କେବଳ ତାଙ୍କର ଗଣ୍ଡଗୋଳ ଏଗୁଡ଼ା ସବୁ ଏଲାଉ କରିଛନ୍ତି ଘରେ ମଦ? ନା ନା, ଆରେ ସେତେବେଳକୁ କେତେ ଗୋଟେ କି ଦୁଇଟା ରାତି। ଆଲାଉ କେମିତି କରିବୁ? ଆମେ ଗୋଟେ ଦିନ ଦେଖିଲୁ ନା ସିସି କ୍ୟାମେରାରେ। ଆଉ ଆମେ ଏତେ ରାତିରେ କ'ଣ ଫୋନ୍ କରିବୁ ସାରଙ୍କୁ? ମୁଁ ତା ପରଦିନ ଆସିକିରି ବି ଏଫଆଇଆର୍ ଦେଇଥିଲି। ସେ ତାପରେ ଏବେ ତାଙ୍କର ମେନ୍ ଗଣ୍ଡଗୋଳ କରିବାର କାରଣ ହେଲା ଡୁପ୍ଲିକେଟ୍ ଚାବି ରଖିଛନ୍ତି, ଯିବା ଆସିବା କରନ୍ତି। ଆପଣ ପା ଦେଇଛନ୍ତି ନା। ଡୁପ୍ଲିକେଟ୍ ଚାବି? ମୁଁ ଦେଇନି ଚାବି, ସେ ମିଛ କଥା, ସମ୍ପୂର୍ଣ୍ଣ ମିଛ। ସେ ତ ମିଛ କହିବେ ଆଜ୍ଞା। ଚାବି ବନେଇବା ପାଇଁ ହଁ। ଅରିଜିନାଲ ଚାବିର କପି ଦରକାର। ହଁ। ଆପଣ ନଦେଲେ କେମିତି ବନେଇବେ? ଶୁଣନ୍ତୁ, ଗେଟ୍ରେ ଆମେ ତାଲା ବନ୍ଦ କରିଦେଇ ଚାବିଟା ସେ ପିଣ୍ଡା ଉପରେ ରଖିଦେଉ। ତା ପାଖରେ ଗୋଟେ ପିଣ୍ଡି ଅଛି, ସେଇଠି ଚାବିଟା ରଖିଦେଉ। ହେଲା, ଗେଟ୍ ଚାବିଟା ବି ସେ ବି ରଖିଦେଉ, କାହିଁକିନା ଗ୍ୟାରେଜ ରୁମ୍ ଚାବି ବି ତା ଦେହରେ ଲାଖିଛି। ଯେହେତୁ ଦୁଇଟା ଚାବି ଅଛି, ସେଇଠି ରହିଥାଏ। କାହାର ପିଲାମାନେ ସ୍କୁଟି ରଖିଛନ୍ତି, ତାଙ୍କର ଦରକାର ପଡ଼ିଲେ ଚାବି ନେଇକିରି ସେଇଠୁ ଗ୍ୟାରେଜ ରୁମ୍ ଖୋଲନ୍ତି। ତେଣୁ ଚାବିଟା ସେଇଠି ହିଁ ଥାଏ। ସିଏ ସେଇ ଚାବିରୁ ନେଇକି ଡୁପ୍ଲିକେଟ୍ ଚାବି ବନେଇଛି। ଡୁପ୍ଲିକେଟ୍ ଚାବି ବନେଇ ପରଦିନ ରାତିରେ ଏମିତି ଖୋଲିକିରି ତା ରୁମମେଟ୍କୁ କହିଲା, ସିଏ ତାକୁ ହାତକୁ ଦେଲା ଚାବି। ସିସି କ୍ୟାମେରା ବି ଆପଣ ଦେଖିପାରିବେ। ଏ ଗେଟ୍ ବାହାରେ ଥାଇ ତା ହାତକୁ ଚାବି ଦେଲା, ସେ ଭିତରେ ଥାଇକିରି ଚାବି ଖୋଲିଲା, ସେ ରୁମ୍କୁ ଗଲା। ଯେମିତି ପୁଅ ମୋର ସାଙ୍ଗେ ସାଙ୍ଗେ ଯାଇକି ସେ ତାଲା ଚାବି କାଢ଼ିକିରି ଆଉ ଗୋଟେ ତାଲା ଚାବି ପକେଇକି ଆସିଲା। କାଲି ବି ଗୋଟେ ଝିଅ ସକାଳେ ଡୋର୍ ବାଡ଼େଇଲା 7ଟା 8ଟାରେ, ଆମେ ସେଇଠୁ ଖୋଲିଲୁ କେତେ ଚାବି। ଜଣ ଝିଅ ଟୋଟାଲ ରହୁଛନ୍ତି ଲକ୍ଷ୍ମୀ ନିବାସରେ? ଟୋଟାଲ ଯଦି କହିବା, କେତେ ଜଣ ଝିଅ ରହୁଛନ୍ତି ଲକ୍ଷ୍ମୀ ନିବାସରେ? ଠିକ୍ 15 ଜଣ ଝିଅ ଅଛନ୍ତି। 15 ଜଣଙ୍କ ଭିତରୁ ଏଇ ଦି ଜଣଙ୍କର ଅସୁବିଧା ହଉଛି, ଅନ୍ୟମାନଙ୍କର ଅସୁବିଧା ହଉଛି? ଆପଣ ଯାଇ ପଚାରି ପାରିବେ। ଏଇ ଯେ ଅନ୍ୟ ଏଇ ଦୁଇ ଜଣ ଆଉ ତା ସାଙ୍ଗରେ ଆଉ ଗୋଟିଏ ଝିଅ ଅଛି, ଏଇ ତିନି ଜଣ ବ୍ୟତୀତ ଆଉ କାହାର କିଛି ଅବଜେକ୍ସନ୍ ନାହିଁ। ସେମାନେ ବରଂ ହଇରାଣ ହେଉଛନ୍ତି। ସେମାନେ କହୁଛନ୍ତି, ମୁଁ କହିଲି ତମେ ତ 10 ଜଣ ଚାଲ ମୋ ସାଙ୍ଗରେ ଥାନାକୁ ଆସିବ। ଏଠି ଆମେ ପୋଲିସକୁ କହିବା। ଆମ ଘରେ ବାପା ମା ଗାଳି କରିବେ, ଆମେ କେହି ଥାନାକୁ ଯିବୁନି। ଆମକୁ ଯଦି ପୋଲିସ ଆସିବ ଏଇଠି ପଚାରିବ, ଆମେ ସମସ୍ତେ କହିବୁ। ହେଲା, ଏଇ ତିନି ଜଣ ହିଁ ଥାନାକୁ ଆସୁଛନ୍ତି। ଏଇ ଦୁଇ ଜଣ ଆଉ ଜଣେ ଅଛି, ସେଇ ତିନି ଜଣ ହିଁ ଆସୁଛନ୍ତି, ସବୁବେଳେ କମ୍ପ୍ଲେନ୍ କରୁଛନ୍ତି। ମୁଁ ଏତେ ପିଲାଙ୍କୁ ରଖିଛି। ଭିଡିଓ ଭାଇରାଲ, ଆପଣଙ୍କ ପୁଅ ତାଙ୍କୁ ବାଡଉଛନ୍ତି, ଗୋଟେ ପୁଅ ପିଲା ଜଣେ। ନା ନା, ଆପଣ ଦେଖନ୍ତୁ, ପୁଅ ପିଲା ବୋଲି କ'ଣ ଝିଅ ପିଲାମାନେ ଯାହା ଭାଷା ଭାଷା କହିଯିବେ, ଝିଅ ପିଲା ଆଗ ହାତ ଉଠେଇବେ। ପୁଅ ପିଲା ମାଡ଼ ଖାଇକିରି ସହିକିରି ରହିଯିବେ। ଆଇନ ଆଶ୍ରୟ ଆମେ ଖାରବେଳ ନଗର ଥାନାରେ ଆଜ୍ଞା ଚାରିଥର ଏଫଆଇଆର୍ ଦେଇଛୁ। ସିସିଟିଭି ଲଗେଇଛନ୍ତି? ହଁ, ଚାରିଥର ଆମେ ଏଫଆଇଆର୍ ଦେଇଛୁ ଥାନାରେ, ଆମେ କହିଛୁ। ହେଲା, ଥାନାବାଲାକୁ ବି କହୁନାହାନ୍ତି। କହିଲେ ଆପଣଙ୍କ ଘର, ଆପଣ ତାକୁ ଘରୁ ବାହାର କରିଦେବେ। ଥାନାବାଲା କ'ଣ ରଖିଥିଲେ, ଥାନାବାଲା ଯାଇ କ'ଣ କରିବେ? ଏଇ କଥା କହୁଛନ୍ତି। ହଁ, ଆଇଆଇସି ନାହିଁ, ଅନ୍ୟ ଇଏ ମାନେ କହିଲେ। ହେଲା, ଆଉ କହିଲେ କି ଆଉ ଆମେ ମୁଁ କହିଲି, ମୁଁ କହିଲି ଆପଣ ଯଦି ବାହାର କରିପାରିବେ କରିପାରିବେ, ନ କାହାକୁ ଲେଡ଼ିଜ୍ ପୋଲିସ ପଠେଇକି, ନହେଲେ କୋର୍ଟରେ ପଛେ କେସ୍ ହେବ, ମୁଁ ବାହାର କରିପାରିବି। ଯେହେତୁ ମୁଁ ଏଇନେ ତା ରୁମ୍ରେ ପଶିଲା ମାନେ ସିଏ ଆମକୁ ଏଇନେ ଚୋରି କେସ୍ରେ ଦେବ। ଆମେ ତା ରୁମ୍କୁ କେହି ଯାଉନି। ଯେତେ ଚାହିଁଲେ ବି ଏମିତି ପିଟାମରା ଏ କରିବେ? ହେଲା, ପିଟାମରା କରିବିନି ଆଜ୍ଞା। ସିଏ ସିଏ ଆଗ ହାତ ଉଠେଇଲା ଏମିତି, ସେ ନିଜେ ନିଜକୁ ନିଜେ ଏକା ବାଡ଼େଇକି ଖଣ୍ଡିଆ କରିକି ଆସି କହୁଛି। ଆଉ ଗୋଟେ ଦିନ ବି ସେମିତି ମୋ ପୁଅକୁ କହିଲା କି ମୋ କହନା ମୁଁ ମୁଁ ଏଠି ଦେଖ, ମୁଁ ଯିବି ଇଏରେ, ମୋତେ ବାଡ଼େଇଲା, ଝାଟ ଚିରି ଦେଲା, ଇଏ କଲା, ମିଛରେ ଆସିକିରି କହିକି ଗଲା। ସେ ତ ଆପଣ କିଛି ପୁଅମାନେ ହେଲାନି। ଆଇନ ପାଖକୁ କହିଲା ଆସିପାରୁନାହାନ୍ତି? ପୁଅ ତିନି ତିନିଟା ପୁଅ ପୁଅ। ପୁଅମାନେ, ମୋର ପୁଅମାନଙ୍କୁ ପଚାରିବେ, କଲୋନୀରେ ଯାଇ ପଚାରିବେ ମୋ ପୁଅମାନେ କେମିତି। ମୋ ପୁଅମାନେ ସିଧା ଯାଆନ୍ତି, ଆସନ୍ତି, ଘରେ ବସନ୍ତି। କୌଣସି ଦିନ କାହା ସାଙ୍ଗରେ କଥା ହୁଅନ୍ତିନି କି ଦାଣ୍ଡକୁ ଗୋଟେ ବିକାଟ ଆସିଲେ ବି ରଖନ୍ତିନି। ମୋ ପୁଅମାନଙ୍କ ବିଷୟରେ କେହି ବି କିଛି କହିବେନି। ଝିଅ ଥାନାରେ ପୁଅ ସେଇ ଝିଅ ଝିଅମାନେ ବରଂ ତା ନାଁରେ ଚାରିଟା ପାଞ୍ଚଟା ଥାନାରେ ହେଇଥିଲେ ଝିଅ। ଆମେ କେଉଁ ଝିଅମାନଙ୍କୁ ପର୍ଯ୍ୟନ୍ତ ବରଂ କିଏ ଯଦି କାହାର ଭାଇ ଫାଇ ଆସିଥିବେ, ମୁଁ ଦେଖିଲେ ତାଙ୍କୁ କୁହେ, ଦେଖ ତମେ ପୁଅ, ଆମ ଗେଟ୍ ଭିତରକୁ ପୁଅ ପିଲାଙ୍କୁ ଆଲାଉ ନାହିଁ, ତମେ କେମିତି କାହାକୁ ଆଣିଛ? ଆମକୁ କ'ଣ ପଚାରି ଆଣିଛ ନା ଆମର ଭାଇ? ମୁଁ କହିଲି ମୋତେ ଯିଏ ଆସିବ ଗେଟ୍ ଭିତରକୁ ପୁଅ ପିଲା, ମୋତେ ପରମିସନ୍ ନେଇକିରି ଆସିବ। ତମେ ମନକୁ ମନ କେମିତି ଭର୍ତ୍ତି କରିଦେଉଛ? ମୁଁ ଏମିତି କହେ। ମୋ ପିଲା କେମିତିକା କଲୋନୀରେ ପଚାରି। ମୋ ପିଲା କୌଣସି ଦିନ କାହା ସାଙ୍ଗରେ ଝଗଡ଼ା କରିନାହାନ୍ତି, କାହାକୁ କିଛି କେବେ କୁହନ୍ତିନି କି କିଛି ନାହିଁ। ପିଲାମାନେ ମୋର ସିଧା ଯାଆନ୍ତି, ସିଧା ଆସନ୍ତି, ଘରେ ଘରେ ବସନ୍ତି। ସେ କୌଣସି ଦିନ କାହା